ଦିଆଯାଉ ପଇସା ଦିଆଯାଉ ଆର୍ କୋଟିଏ ଟଙ୍କା ଦିଆଯାଉ ନବୀନ ବାବୁ ସବୁଦିନ ପାଇଁ ମୁଇଁ ବଞ୍ଚିଥିଲେ ପୁଣି ଜିତେବି ପୁଣି ଜିତେବି ମୋଲ ଗୋଲା ଯାକେ ଜିନ୍ଦାବାଦ ଜିନ୍ଦାବାଦ ନବୀନ ପଟ୍ଟନାୟକ ଜିନ୍ଦାବାଦ ପ୍ରଦୀପ ମୁମା ଜିନ୍ଦାବାଦ ନୀଳ ମିଶ୍ର ଜିନ୍ଦାବାଦ ଲକ୍ଷ୍ମୀ ମେହେର ଜିନ୍ଦାବାଦ ଶଙ୍କର ଚିହ୍ନ ଜିନ୍ଦାବାଦ ନବୀନ ପଟ୍ଟନାୟକ ଜିନ୍ଦାବାଦ ଦିଆଯାଉ ପଇସା ଦିଆଯାଉ ଆର୍ କୋଟିଏ ଟଙ୍କା ଦିଆଯାଉ ନବୀନ ବାବୁ ସବୁଦିନ ପାଇଁ ମୁଇଁ ବଞ୍ଚିଥିଲେ ପୁଣି ଜିତେବି ପୁଣି ଜିତେବି ମୋଲ ଗୋଲା ଯାକେ ଚିନ୍ତା କରିବ ନାହିଁ ନବୀନ ବାବୁ ଚିନ୍ତା କରିବ ନାହିଁ ଉତ୍ସବ ପଠେଇଦେବି ନବୀନ ବାବୁ ପ୍ରଦୀପ ବାବୁ ଉତ୍ସବ ପଠେଇଦେବି ତୁମ ଦେହ ଭଲ କରିଦେବି ନବୀନ ବାବୁ ଦେହ ଭଲ କରିଦେବି ପ୍ରଦୀପ ବାବୁ ଉତ୍ସବ ବହୁତ ଅଛି ମୋ ନବୀନ ପଟ୍ଟନାୟକ ଦେହ ଖରାପ ଅଛି ହଁ ହଁ କୁହ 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 ଆର୍ ମୋତେ କୋଟିଏ ଟଙ୍କା ଦିଆଯାଉ ପିଠା ଦିଆଯାଉ ସାନ ବଙ୍ଗଲାଟା ଦିଆଯାଉ ଆଉ ମାରାଣୀ ମହଲାଟା ଦରକାର ଦିଆଯାଉ ଛକରେ ଆର୍ ଆଉ ରାଣୀକୁ ମୋତେ ଚୁଟ କରାଯାଉ ମୋର ଅଧ ଧନ ମିଳିଯାଉ ଆର୍ ରୋଜା କରାଯାଉ ମୋତେ ଛେରା ପହଁରାରେ ବହୁତ ରୋଜା ଫକେଇ ଯାଉ।